ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ପାରାଦ୍ୱୀପ ନେହୁରୁ ବଙ୍ଗଳା ବୁଲିବାକୁ। ଦେଖନ୍ତୁ ଆମେ ଆସି ଗଡ଼ ପାରାଦ୍ୱୀପ ଲକ ଥାନା ପାଖରେ ହେଇଗଲୁ। ଥାନା ଯେଉଁଭଳିଆ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଥାନା ହେଇଛି। ମାନେ ପୁରା ଯେମିତି ଗୋଟେ କୋର୍ଟ ଭଳିଆ କରିଛନ୍ତି ଥାନାକୁ, ବହୁତ ସୁନ୍ଦର ଲାଗୁଛି। ଏବେ ତ ରୋଡ଼ କାମ ହେଉଛି, ଆପଣମାନେ ଦେଖିପାରୁଥିବେ ଅଧା ଥିବ। ମାନେ ୱାନ୍ ୱେ ରୋଡ଼ରେ ଆମେ ଯିବାକୁ ପଡ଼ୁଛି, ବହୁତ ଜାମ୍ ଟିକେ ରହୁଛି, ଦେଖି ଚାହିଁ ଯିବାକୁ ପଡ଼ୁଛି ଟିକେ। ଆଉ ପୁରା ଗଡ଼ ପାଖାପାଖି ହେଇଗଲୁ, ଗଡ଼ ଶନି ମନ୍ଦିର ପାଖାପାଖି। ବହୁତ ବଡ଼ ମନ୍ଦିର, ତା ଭିତରେ ବହୁତ କୁଟୁକୁମ ହେଇଛି। ଶନି ମନ୍ଦିର ପୁରା ସାକ୍ଷାତ ଶନି ଦେବତା ସେଠି ଯେମିତି ପୁରା ଆବିର୍ଭାବ ହୋଇଛନ୍ତି, ଆପଣ ଯାଇ ଦେଖିପାରିବେ କେତେବେଳେ ଗଡ଼ ଶନି ମନ୍ଦିର। ବହୁତ ଭଲ ଲାଗିବ, ବୁଲିକି ଦେଖିପାରିବେ। ଆମେ ଏବେ ଯାଉଛୁ ପାରାଦ୍ୱୀପ ନେହୁରୁ ବଙ୍ଗଳା। ଆମେ ପାରାଦ୍ୱୀପ ପାଖାପାଖି ମାନେ ଏଣ୍ଟ୍ରି କରିବୁ ଏବେ, ଦୋଛକି ପାଖରେ ହେଇଗଲୁ। ଏବେ ଦେଖନ୍ତୁ ଗେଟ୍ ଆସିଗଲାଣି, ଆମେ ଏଣ୍ଟ୍ରି କରିବୁ। ଆମେ ଏବେ ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ଆମେ ଟିକେ ଯିବୁ ଶୁଖୁଆ ଖୋଳା, ସେଇ ବାଟରେ ଦେଇକି ଶୁଖୁଆ ଖୋଳା ଟିକେ ଯିବୁ ବୁଲିବାକୁ। ଶୁଖୁଆ ଆମର ଯେଉଁଠି ହେଉଛି, ମାଛ ହେଉଛି ପାରାଦ୍ୱୀପରୁ, ଯେଉଁ ମାଛ ହେଉଛି ଶୁଖୁଆ ହେଉଛି, ସେଇ ଶୁଖୁଆ ଖୋଳାକୁ ଯିବୁ। କେଉଁଠି ଶୁଖୁଆ ହେଉଛି, କେମିତି କ'ଣ ହେଉଛି ଦେଖିବାକୁ। ଏଇ ଯେଉଁ ଦେଖାହେଉଛି ଆପଣ ଦେଖିପାରୁଥିବେ, ଯେଉଁ ବାଉଁଶ ହେଇଛି, ଆଡ଼ି ଭଳିଆ ହେଇଛି, ଷ୍ଟେଜ୍ ଭଳିଆ ହେଇଛି, ଇଏ ହେଉଛି ଶୁଖୁଆ ଶୁଖା ହେବା ପାଇଁ ହେଇଛି। ଆପଣ ଦେଖୁଥିବେ, ଆମେ ଏଗୁଡ଼ା ଶୁଖୁଆ ଖୋଳା ଭିତରକୁ ଆମେ ସାଙ୍ଗମାନେ ଯିବା ସବୁ। ବହୁତ ଭଲ ଲାଗିବ, ଦେଖିବେ ଗୋଟେ ନୂଆ ଜିନିଷ। ଆପଣମାନେ ଆଗରୁ ବି ଦେଖିଥିବେ, ଯିଏ ପାରାଦ୍ୱୀପ ଆଖପାଖ ଲୋକ ସେମାନେ ଦେଖିଥିବେ, ହେଲେ ଯିଏ ପାରାଦ୍ୱୀପ ଆଖପାଖ ନୁହଁ ସେ ତ କେବେ ଦେଖିନଥିବେ, ସେ ନିଶ୍ଚିନ୍ତ ଏବେ ଦେଖିବେ। ବହୁତ ଭଲ ଲାଗିବ ଆପଣଙ୍କୁ, କେମିତି କ'ଣ ଶୁଖୁଆ ଶୁଖା ହେଉଛି ଆଉ କେଉଁଠିକି ରପ୍ତାନି ହେଉଛି। ଏ ଶୁଖୁଆ ସବୁ ଯିବ କଲିକତା। ଆମେ ପାରାଦ୍ୱୀପ ଶୁଖୁଆ ଖୋଳା ଭିତରକୁ ପଶିଲୁ, ଏଣ୍ଟ୍ରି ମାଇଲୁ। ବହୁତ ଶୁଖୁଆ, ମାନେ ଯେକୌଣସି ଶୁଖୁଆ ଆପଣ ଖୋଜିବେ ସେଇଠି ସବୁ ପାଇବେ। ଯେକୌଣସି ଶୁଖୁଆ ଖୋଜିବେ ଆପଣ ସେଇଠି ସବୁ ପାଇବେ। ଦେଖନ୍ତୁ ବାଟରେ ସେ ଶୁଖୁଆ ସବୁ ଦେଖାଗଲାଣି। ଆମ ଗାଡ଼ି ଟିକେ ସ୍ପିଡ଼୍ ଥିବାରୁ ଆମେ ଆପଣଙ୍କୁ ଭଲକି ଦେଖେଇବୁନି, କତିକି ଗଲେ ଆପଣଙ୍କୁ ଭଲକି ଦେଖେଇବୁ। ଏଇଟା ହେଉଛି ଶୁଖୁଆ ଖୋଳା। ଆପଣ ଏ ଦୃଶ୍ୟ ଦେଖିଥିବେ, ଶୁଖୁଆ ଖୋଳାର ଦୃଶ୍ୟ। ପୁରା ବହୁତ ଶୁଖା ହେଇଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଶୁଖୁଆ, ଚୁନା ଶୁଖୁଆ, ଅଲଣି ଶୁଖୁଆ, ସବୁ ଶୁଖୁଆ ପାଇବେ ଆପଣ। ସବୁ ଶୁଖୁଆ ପାଇବେ, ଶୁଖୁଆ ଖୋଳାରେ ସବୁ ଶୁଖୁଆ ପାଇବେ। ଦେଖନ୍ତୁ କେଉଁ ଆକାରରେ ଶୁଖା ହେଇଛି, ଏମିତି ବହୁତ ଜାଗାରେ ଶୁଖା ହେଇଛି। ଆଉ ଆମେ ତ ଆଜି ବହୁତ ବାଟ ବୁଲିବାକୁ ଯିବା, ନେହୁରୁ ବଙ୍ଗଳା ବୁଲିବାକୁ ଯିବା, ସେଥିପାଇଁ ଆମେ ସର୍ଟକଟ୍ରେ ଭିଡ଼ିଓଟା କରିଦେଉଛୁ। ଆପଣଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ। ଦେଖିପାରୁଥିବେ କେତେ ଜୋରରେ ଶୁଖୁଆ ଶୁଖା ହେଇଛି। ଯେଉଁ ପ୍ରକାର ଶୁଖୁଆ ଆପଣ ବି ଚାହିଁବେ ଶୁଖୁଆ ଖୋଳାରେ ଯାଇ ଆଣିପାରିବେ, କିଛି ଅସୁବିଧା ନାହିଁ। ପୁରା ଚୁନା ଶୁଖୁଆ, ଏଇ ଅଲଣି ଶୁଖୁଆ, ଆଦେହରେ ଲୁଣ ମିଶା ହେଇନଥିବ, ବହୁତ ଟେଷ୍ଟି କିନ୍ତୁ ଏଇ ଶୁଖୁଆ। ଆଉ ଆପଣ ଦେଖିବେ, ଏଇ ହେଉଛି ଲୁଣି ଶୁଖୁଆ ପାଇବେ। ବହୁତ ପ୍ରକାର, ବିଭିନ୍ନ ପ୍ରକାର ଗୁଣ୍ଡ ଚୁଙ୍ଗୁଡ଼ି ଶୁଖୁଆ, ସବୁ ପ୍ରକାର ଶୁଖୁଆ ଆପଣ ପାଇବେ। ବହୁତ ବହୁତ ଶୁଖୁଆ। ଆମର ବହୁତ ଲେଟ୍ ହେଇଗଲେ, ଆମେ ଯାଉଛୁ ଯିବୁ ବୁଲିବାକୁ ପାରାଦ୍ୱୀପ ନେହୁରୁ ବଙ୍ଗଳା। ସେଥିପାଇଁ ଆମେ ତରତରରେ ଭିଡ଼ିଓ କଲୁ। ଆଉ କେବେ ଆସିଲେ ଭଲକି ଭିଡ଼ିଓ କରି ଆପଣଙ୍କୁ ଜଣେଇବୁ। ଶୁଖୁଆ ଡିଟେଲ୍ସ ପୁରା ଶୁଖୁଆ ଖୋଳା ଦେବୁ। ଆଉ ଆମେ ତ ଏବେ ଲେଟ୍ ହେଇଗଲା, ଆମେ ଯିବାକୁ ପଡ଼ିବ ଯେମିତି ହେଲେ। ଆମେ ଏଣ୍ଟ୍ରି ମାଇଲୁ ପୁରା ପାରାଦ୍ୱୀପ ପୋର୍ଟ ଭିତରକୁ, ପୋର୍ଟ ଗେଟ୍ ଦେଇ ଆମେ ଏଣ୍ଟ୍ରି ମାଇଲୁ। ଏ ହେଉଛି ମେନ୍ ଗେଟ୍ ପାରାଦ୍ୱୀପର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍ ହେଇଛି। ଆପଣ ଯେବେ ବି ଆସିବେ ବହୁତ ଭଲ ଲାଗିବ ଆପଣଙ୍କୁ ବି, ଆପଣଙ୍କୁ ବୋରିଂ ଲାଗିବନି। କିନ୍ତୁ ଏତିକି କଥା କହିବି, ଗାଡ଼ି ଜାମ୍, ଆପଣ ଆସିବେ ଯେତେବେଳେ ଧୀରେ ଧୀରେ ଆସିବେ। ଗୋଲେଇ ଛକ, ଆମେ ଏଇନା ନେହୁରୁ ବଙ୍ଗଳା ବାଟକୁ ଏଣ୍ଟ୍ରି କରିବା। ଏପଟକୁ ଡାହାଣ ପଟକୁ ଜାଣିପାରିଥିବେ, ଡାହାଣ ପଟକୁ ସି ବିଚ୍ ରୋଡ଼। ଆମେ ଏବେ ନେହୁରୁ ବଙ୍ଗଳା ଯିବା। ଆଜି ଆମେ ନେହୁରୁ ବଙ୍ଗଳାର କ୍ଲିପ୍ ନେବା। ନେହୁରୁ ବଙ୍ଗଳା କେଉଁ ସେ ନେହୁରୁ ବଙ୍ଗଳା ରୋଡ଼ରେ କ'ଣ କ'ଣ ଅଛି ସବୁ ଆଜି ଆମେ ପୁରା ଭଲକି ଦେଖିବା, ଭ୍ୟୁ ଦେଖିବା। ଆପଣଙ୍କୁ ମନକୁ ବହୁତ ଭଲ ଲାଗିବ। ବାଟରେ ଆମେ ଗଲାବେଳେ ଗୋଟେ ଜାଗାରେ ଆମେ ଦେଖିଲୁ, ବେଲ୍ଟ ଲାଇନ୍ କରରେ ଗୋଟେ ଜାହାଜ ଲାଗିଛି। ଆମେ ସେ ଜାହାଜ ଦେଖିବାକୁ ଯାଉଛୁ। ଆମେ ବହୁତ ବାଟ ଦେଖାଗଲାଣି, ଆମେ ସେ ଜାହାଜ ପାଖକୁ ଯାଉଛୁ। ଏଇଟା ଜାଣିପାରିଥିବେ ନେହୁରୁ ବଙ୍ଗଳା ରୋଡ଼। ଗାଡ଼ି ବି ବହୁତ ସମୟ ଏପଟେ ଆସୁଛି। ଏପଟେ ବି ପାରାଦ୍ୱୀପ ପୋର୍ଟର ବାଟ। ଆମେ ପାଖାପାଖି ହେଇଗଲୁ, ସେ ଜାହାଜଟା ଯେଉଁ ଦେଖାହେଉଥିଲା ଆମକୁ, ଆମେ ତାରି ପାଖାପାଖି ହେଇଗଲା। ଆମେ ଜାହାଜଟା ବି ଏବେ ଦେଖିବାକୁ ଯାଉଛୁ। ଆପଣ ଦେଖିପାରୁଥିବେ, ସେ ଛୋଟ ମାଲବାହୀ ଜାହାଜ, ମାନେ ଅଳ୍ପ, ମାନେ ଯେମିତି ଆମର ଆମ ଗାଁ ଗଲେ ଟ୍ରାକ୍ଟରରେ ମାଲ ନିଅ, ସେମିତି ମାନେ ଛୋଟ ଜାହାଜଟି। ସେ କମ୍ ମାଲ ନେଇ, ହେଲେ ଆପଣ ଦେଖିପାରୁଥିବେ ତା ଆକାର କେଡ଼େଟା। ମାନେ ଦେଖିପାରୁଥିବେ ଏ ଜାହାଜଟା ଆକାର କେଡ଼େଟା। ଯେତେବେଳେ ବଡ଼ ବଡ଼ ଜାହାଜ ଦେଖିବେ ସମୁଦ୍ର ଭିତରେ, ଆର କେତେ ଗୁଣା ଠିକ୍ ଠିକଣା ନାହିଁ, ବହୁତ ବଡ଼। ଇଏ ତଥାପି ବି ଆମ ଆଖି ଆଗରେ ବହୁତ ବଡ଼। ଆମେ ତ ଏତେ କତିରୁ କେବେ ଦେଖିନଥିଲୁ, ଦେଖୁଛୁ। ଆ ଦେହରେ ସବୁ ସାର ଫାର ସବୁ ଯାଇଁ ବହୁତ ଦେଖିପାରୁଥିବେ। ଇଏ ଆସିଛି ଏବେ କୋଲ୍ଡକୁ ଲାଗିଛି କ'ଣ, ଆର କିଛି ଖରାପ ହେଇଯାଇଛି ବୋଧେ, ସେଥିପାଇଁ ସଜ କରୁଛନ୍ତି ମେକାନିକ୍ ମାନେ। ସେଥିପାଇଁ ଆସି କୂଳକୁ ଲାଗିଛି। ଯାହା ହଉ ଆମ ଭାଗ୍ୟରେ ଥିଲା ଦେଖିବାକୁ, ସେଥିପାଇଁ ଦେଖିଲୁ। ବହୁତ ଭଲ ଲାଗୁଛି ବି, ଦେଖନ୍ତୁ। ଆପଣଙ୍କୁ ବହୁତ ଜୁମ୍ କରି ପତ୍ରରୁ ଦେଖାଉଛି। ଇଏ ମାଲ, ମାନେ ଆମର ଯେମିତି ମାଲବାହୀ ଗାଡ଼ି, ସେମିତି ମାଲ ଆ ଦେହରେ ସବୁ ଯିବ। ଆଉ ଯାତ୍ରୀ ନୁହଁ, ଦେଖନ୍ତୁ ସେ ଡଭା ଭଳିଆ ହେଇଛି, ସେଇଥିରେ ସବୁ ମାଲ ଯିବ। କ'ଣ ଖରାପ, କୌଣସି ଗୋଟେ କ'ଣ କାରଣରୁ ଖରାପ ହେଇଛି, ସେଥିପାଇଁ ଆସିକି କୂଳରେ ଲାଗିଛି। এই ବେଲ୍ଟ ଲାଇନ୍ ଦେଖିପାରୁଥିବେ, ସାର ବେଲ୍ଟ ଲାଇନ୍, ଇଫ୍କୋ ସାର ବେଲ୍ଟ ଲାଇନ୍ ଯାଉଛି ପୁରା ଡାଇରେକ୍ଟ ପୋର୍ଟ ଭିତରକୁ। ଆଉ ନଈ ଦେଖୁଥିବେ ପୁରା କେତେ ବଡ଼ ନଈ।
ये नई जाइक नागी समुद्र को समुद्र मुहाण को नागी आम समुद्र जीवा तो जमी नेहुर बंगला जमी देखा देखू आपन को आ नेहुर बंगला पछक भी आज जीवा बेस माछ बेस जो सब डंगी आसी माछ धरुंच जो माछ धरा डंगी सब आस कौट रोचे माछ बेस भी आपको देखू आपण मैंने आसतु आम सागर जी माछ बेस देखा ये गाड़ी सब आउे माछ सब आछ सब आसी शुखुआ खला को शुखा हाँपाई ये जो अटोरे सब आपको देखिए पुणी गोटे अटो आसी अटोरे सब जाऊँच माछ जाऊँच शुखुआ खला को शुखा हाँपाई नोलिया मैंने सब माछ नहीं जाने से शुखेबे ये अटो फोटो देखिपे आम जाऊँ आप शुणी थे मालिका वर्णित आप तो जमी मालिका वर्णित गोटे शुणी थे मालिकार वर्णित होती पारादीपी पारादीपी गोटे कल्की बाहर माने ये विषय शुणी थे जो पारादीपी गोटे कल्की मंदिर विषय शुणी थे माने कलिजुगर माने अंत हेले से मंदिर बाहर गोटे मालिकार वर्णित ये मंदिरटा आपको जो मंदिर को मैंने देखा नौ से मंदिर मालिकार वर्णित होती आ से मंदिर एति गोटे अच्छी जमी आम धवलेश्वर गतिकी धला बलद कला बलद गले ये मंदिर भी गोटे अच्छी सेमि सामंजस्य ये मंदिर में शंख बुलती शंख आपण मैंने शंख बुलिया तो बहुत कम देखिथे कि ये मंदिर में शंख बुलती शंख ता टाइम हो गला से शंख बुले ये मंदिर व्यू आप बाहर पटे देखुवे जमी मंदिर माने छोट व्यू हेले मंदिर भितर प्रभु श्री जगन्नाथ जहाँ बहुत ठाकुर देवादेवी की पूजा पाँच आप भी देखिए मुझे सागे सागे देखेबी देखो मंदिर भितर व्यू प्रभु श्री जगन्नाथ और सब देवादेवी पूजा ये जो मंदिर कथा ये मंदिर मालिकार वर्णित ये जो मंदिर मालिकार वर्णित आप भी केवे यदि शुणवे ये मंदिर मालिकार वर्णित आप भी जानीपर बहुत सुंदर जगहटा यहाँ आप आसवे शांति लगे कि जगार शंख बुलती आपको देखुवे जो बर गछटा देखा मंदिर पार्श्व नागी से बरगछ कतर शंख बुलती शंख तार स्वतंत्र आसवे भोग जो ठाकुर मान भोग दिए से भोग खाइबे शंख आम एवं जा माछ जो माछ माछ बेस को जा आज बेस को जा देखा माछ केमी कौन आम जो मैंने समुद्र माछ सब खाऊँ गाँ गली मानक कि सहर फहर जो माछ खाऊँ कौटू आसी पाम्पलेट फाम्पलेट जो माछ सब आप खाऊे सब दामिकिया माछ समुद्र माछ से कौटू आसी कौन अच्छी सब देखिया देखो आम आसी बेस पहुँची गलु सब बहुत बहुत असंख्य बोट ये नागुच विभिन्न प्रकार माछ आसुच्ची सब प्रकार माछ सब जाऊँच कलिकता बहुत बाट जाऊँ सब यू माछ जाऊँ पारादीप बहुत संख्यार माछ पारादीप जाऊँ आउ सब ये जाऊे पारादीप भी माछ जाऊँच आप देखिपे माछ बेस के सका भोर आसवे ये जो घर देखा आप देखिपे जो बिल्डिंग सब नुआ तैयारी हो तले माछ जो प्रकार माछ चुंगुड़ी ठू आरंभ कर बड़ बड़ चुंगुड़ी कंकड़ा फंकड़ा सब बेस नीलाम डका हो जमी आपने देखिपे यही सब घरे नीलाम डका हो एवं ये नुआ कंस्ट्रक्शन हो बहुत पुराना घर होता खराब होता नुआ एवं होते जापारे के हाई क्वालिटी डिजाइन हो आउटू माछ रप्तानी हो किसी समय भर देखदेवी आ देखुए कम हो तार भ्यूटा टी भल लगुनि नुआ कम हो देखिपे तो आ माछ सप्लाई जो ट्रे फे सब जाऊँच माछ तादेह पशिकी सब गाड़ी सब जीव ये हूँ माछ बेस आप तो पूरा भोर सकालू आसे पूरा कम टंकार शस्तार माछ आप ने घरे खाइबा देखिपे चारि चतुर्पाश भ्यू देखिपे आउ किसी समय भर देखू आम आपन को देखू जो बोट सब जाऊँ माछ धरिया जहाज जाऊ छोट छोट बोट सब जाऊँ समुद्र भितर को बहुत दिन पर आऊँगी कि माछ आणिक आऊँगी आ कौन आऊँगी पूरा सब आम डिटेल्स देखू आप आसतु पूरा ये जो नई से मजे देखो यही मुहाण को आसी नागी देख छोट छोट बोट भी देखागला आप देखिपे छोट छोट बोट ये छोट छोट बोट नु मिनिमम ये बड़ बोट आम ये नईर भ्यूटा देखा तापर बोट कतिक भी जा देखिए तो केते सुंदर लगुच डंगार ये कंटा पकाउं ये माछ धरुंच आम बोट पाखु एवं जा निश्चिंत ये जो भाई भी देखिए ये भाई कंटा पकाउं कंटा पकाउं जमी कंटा पकाउं आप छोट माछ बड़ माछ धरिया कंटा पकाउं ये देखिए तो फिंगा धरी आउ देखु बोट देखु विभिन्न बोट विभिन्न प्रकार ने बोट ये गणी पारे आप भल कि गणी पारे एत संख्यार बोट ये बहुत आपको भी भल लगे सब विजिटर आसी बुलूँ देखुं आपण मैंने चाहिए भी जाकि बुलिकी देखिपारे बहुत सुंदर लगे पूरा माने बहुत भल लगे माइंडटा पूरा फ्रेश हो आपण मैंने भी थे जातु बुलिकी देखु बहुत भल लगे आपन को ये जाल सब सुखा होता खरा दिया
ଆଉ ବୋଟ୍ ସଂଖ୍ୟା ତ ଦେଖିପାରୁଥିବେ ପୁରା କେତେ ବୋଟ୍ ମାନେ ମାନେ ଏ ଯେତିକି ବୋଟ୍ ଆଉଛି ମାଛ ମାନେ ଚାରିଆଡ଼କୁ ସପ୍ଲାଇ ହେଉଛି। ଆଉ ସମସ୍ତେ ମାଛ ଧରି ଯାଇଥିବେ ଏବେ ଆସିକି ମାଛ ସପ୍ଲାଇ ସରିବଣି ବହୁତ ଗାଡ଼ି ସପ୍ଲାଇ ସରି ବହୁତ ରାଜ୍ୟକୁ ବି ଯାଉଛି ମାଛ ସବୁ ସପ୍ଲାଇ ହେଇକି ଯାଉଛି ବହୁତ ବଡ଼ ବଡ଼ ଗାଡ଼ି ଲାଗିବ ଯେମିତି ହେଲେ ମାଛ ଫାଛ ସବୁ ଯିବ। ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା ଆପଣ ଚାହିଁଲେ ବି ଟିକେଟ୍ ମାତ୍ର ନେବ 10 ଟଙ୍କା ବା ଗୋଟେ ମଣିଷ ପିଛା ଯଦି ବାଇକ୍ ଆଣି ଆସିଥିବେ 2 ଜଣ ତାହେଲେ 10 ଟଙ୍କା 5 ଟଙ୍କା ଲେଖା ପଡ଼ିବ। ବହୁତ ଭଲ ଲାଗେ ଆପଣ ଆସିକି ତା ଦେହରେ ବି ପେଟ୍ରୋଲ ଟାଙ୍କି ଅଛି ବି ପେଟ୍ରୋଲ ଟାଙ୍କି ଅଛି ଏଇଠୁ ପେଟ୍ରୋଲ ଭରିକି ଲୋକ ନେଇକି ଯିବେ। ବହୁତ ପୁରା ଭ୍ୟୁ ଆପଣଙ୍କୁ ଆଜି ଆମେ ବୁଲିକି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ବିଶେଷ କରି ଆମକୁ ବହୁତ ଖୁସି ଲାଗୁଛି ଆମେ ବୁଲିକି ପୁରା ଦେଖୁଛୁ ତୁମେ ବି ଥରେ ଆସିକି ଦେଖ ପାରାଦ୍ୱୀପର ପୁରା ଭ୍ୟୁ ବହୁତ ମଜା ଲାଗିବ। ଥରେ ନ ଆସିଲେ କେମିତି ଆପଣ ଜାଣିବେ କି କେମିତି କ'ଣ ସବୁ ଭଲ ତା ଭିତରେ ଗୋଟେ ବଡ଼ ହନୁମାନ ହେଇଛି। ପେଟ୍ରୋଲ ଟାଙ୍କି ବି ଦେଖିପାରୁଥିବେ ତା ଭିତରେ ପେଟ୍ରୋଲ ଟାଙ୍କି ଅଛି ଇଏ ସବୁ ବୋଟ୍ ସବୁ କେଉଁଠି ପେଟ୍ରୋଲ ଟାଙ୍କି ଅଛି କ'ଣ ଇଏରୁ ଆଣୁଛି ଏଇ ପେଟ୍ରୋଲ ଟାଙ୍କିରୁ ସବୁ ଭରିକି ନେଇକି ମାନେ ଯାଉଛନ୍ତି। ବହୁତ ସଂଖ୍ୟାରେ ବୋଟ୍ ତା ଭିତରକୁ ଆହୁରି ତା ଭିତର ଭ୍ୟୁ ବି ଆପଣଙ୍କୁ ମାନଙ୍କୁ ଦେଖେଇବୁ। ଏସବୁ ଜାଲ ସବୁ ଲୋଡ଼ ହେଇଯାଉଛି ବହୁତ ତାପରେ ଆପଣଙ୍କୁ ମାନଙ୍କୁ ଆହୁରି ଗୋଟେ ଦୃଶ୍ୟ ଦେଖେଇବୁ ଏ ଜାଲ ସବୁ ଖରାପ ହେଇଗଲେ ସବୁ କେଉଁଠି ସିଲେଇ ଫିଲେଇ ହେଉଛି ନୂଆ ଜାଲ ତିଆରି ହେଉଛି ସବୁ ଭ୍ୟୁ ଅଛି ପୁରା ସବୁ ଆପଣଙ୍କୁ ଭଲ କି ଦେଖେଇବୁ। ଆଉ ଆମେ ଏତେ କଷ୍ଟ କରି ଯାଇକି ବୁଲିକି ଭିଡ଼ିଓ କରୁଛୁ ଆପଣମାନଙ୍କୁ ଏତିକି ବିନତି ଆପଣମାନେ ଲାଇକ୍ କମେଣ୍ଟ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଟିକେ ଘଣ୍ଟି ବଜାଇ ଦେବେ। ଆମ ବେଲ୍ ଆଇକନ୍ଟା ବଜାଇ ଦେଲେ ଆମକୁ ଟିକେ ବଢ଼ିଆ ଲାଗିବ। ଦେଖନ୍ତୁ ଭ୍ୟୁଟା ବହୁତ ଭଲ ଲାଗିବ ଆପଣଙ୍କୁ ସୁନ୍ଦର ଲାଗେ ପୁରା ବହୁତ ସୁନ୍ଦର ଜାଗା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏ ଜାଗାଟା। ଯେମିତି ଆମର ବସ୍ ପାର୍କିଂ କାର୍ ପାର୍କିଂ ସେମିତି ବୋଟ୍ ପାର୍କିଂ ପାଇଁ ବି ବହୁତ ସିଷ୍ଟମ୍ ହେଇଛି। ଆଉ ଆମ ପାରାଦ୍ୱୀପ ପିଲା ତ ସବୁ ଜାଣିପାରିଥିବେ ମୁଁ ଆମକୁ ଏକ୍ସଟ୍ରା କ'ଣ କହିବି ସେମାନେ ସବୁବେଳେ ବୁଲୁଥିବେ। ଆପଣ ଯେଉଁମାନେ ପାରାଦ୍ୱୀପରେ ନୁହଁ ସେଇମାନେ ହିଁ ଭଲ ଜାଣିପାରିବେ। ବହୁତ ଭଲ ଲାଗିବ ଦେଖୁଥିବେ ଦୋକାନ ବଜାର ସବୁ ଅଛି ଆଭେଲେବୁଲିଟି ସବୁ ଅଛି ଆ ଭିତରେ ଦୋକାନ ଏଇ ଯେଉଁ ଦେଖୁଥିବେ ଏଇ ଯେଉଁ ଜାଲ ସବୁ ଆସି ବଣ୍ଡଲ ହେଇଥିବ ଏଇ ଯେ ଜାଲ ସବୁ ଧରା ହବା ଯାଇଥିଲା ତା ଭିତରୁ କିଏ ଚିରି ଯାଇଥିବ ସେଇଗୁରା ସବୁ ଆସି ରିପେୟାର ହେଉଛି ଜାଲ ରିପେୟାର ଏଇଠି ହେଉଛି ଜାଲ ସବୁ ପଡ଼ିଛି ଏସବୁ ରିପେୟାର ହେଇ ପୁଣି ଯିବ ମାଛ ଧରା ହେବା ପାଇଁ ଯିବ ସମୁଦ୍ର ଭିତରକୁ। ତାପରେ ଆମେ ଏବେ ଯାଉଛୁ ପୁରା ଭିତର ଭ୍ୟୁ ଦେଖିବାକୁ ଯେମିତି ଆମର ବସ୍ ଟ୍ରକ୍ ପାର୍କିଂ ଫାର୍କିଂ ସବୁ ଦେଖୁଛନ୍ତି ସେମିତି ବୋଟ୍ରେ ବି ସେମିତି ପାର୍କିଂ ଅଛି ତାର ପୁରା ଭ୍ୟୁ ଆମେ ପୁରା ଭଲ ଲାଗିବ ଆପଣଙ୍କୁ ଦେଖିବାକୁ ଆଉ ଭିତରକୁ ଯାଉଛୁ ଦେଖନ୍ତୁ କେମିତି ପାର୍କିଂ ଏଇ ସବୁ ଅଛି ଆପଣମାନେ ଦେଖିପାରୁଥିବେ ପୁରା ସାଇଜ୍ ହେଇକି ଅଛି। ଏବେ ବରଫ ସପ୍ଲାଇ ହେଉଛି ମାନେ ଆମେ ଏବେ ଯେଉଁ ଧାଡ଼ିରେ ଯାଉଛୁ ସେ ସବୁ ବୋଟ୍ ଏବେ ଛାଡ଼ିବ ସେ ବୋଟ୍ ସବୁ ଯିବ ପୁଣି ମାଛ ଧରିବାକୁ ଯିବ କାରଣ ବରଫ ଗାଡ଼ି ଆସିଗଲାଣି ବରଫ ନେଇକି ସେମାନେ ସବୁ ଯିବେ ବରଫ ଆସିବ ମାନେ ଜାଣିପାରିବେ ଆପଣ ସେ ମାଛ ପୁଣି ସମୁଦ୍ରକୁ ଯିବେ ଧରିବା ପାଇଁ ବରଫ ନ ନେଇଗଲେ ମାଛ ଖରାପ ହେଇଯିବ ସେଥିପାଇଁ ବରଫ ଆପଣ ଦେଖୁଥିବେ ଆଗରେ ଆମର ଟ୍ରକ୍ ଦେଖାହେଉଛି ସେ ଟ୍ରକ୍ ପୁରା ବରଫ ଆଣିକି ଯାଇଛି ବରଫ ଯିବ ତା ଦେହରେ ପୁରା ବରଫ ଯିବ ଆପଣଙ୍କୁ ବହୁତ ଭଲ ଲାଗିବ ବହୁତ ପୁରା ଦେଖିବେ ମାନେ ସେ ଭ୍ୟୁ ସବୁ ବହୁତ ଭଲ ଲାଗିବ। ସବୁ ରେଡ଼ି ହେଇଗଲେଣି ଦେଖନ୍ତୁ ଏବେ ସବୁ ବରଫ ସପ୍ଲାଇ ପାଇଁ ସବୁ ଇଏ ଆସିଛି ଏବେ ଆଉ ଗୋଟେ ଭଲ ଜିନିଷ ଦେଖେଇବି ମାଛ ଏବେ ଗୋଟେ ବୋଟ୍ରୁ ମାଛ ଆସିଛି ମାଛ ଏବେ ସପ୍ଲାଇ ହେଉଛି ସେ ଯେଉଁ ମାଛ ସବୁ ଦେଖୁଥିବେ ଏ ସବୁ ହାଇ କ୍ୱାଲିଟି ବଡ଼ ପାମ୍ପଲେଟ୍ ସବୁ ଏ ପାମ୍ପଲେଟ୍ ସବୁ ବଡ଼ ପାମ୍ପଲେଟ୍ ଆ ରେଟ୍ କେଜି 700 ଆମେ ପଚାରୁଥିଲୁ ସେ ଭାଇଙ୍କୁ ଜଣକୁ ଆମେ କହିଲୁ କେତେ କ'ଣ ଆମେ ନେବୁ ରେଟ୍ ଦେଖିପାରୁଥିବେ ଏସବୁ ପାମ୍ପଲେଟ୍ ମାଛ ବହୁତ ଦାମୀ ମାଛ ଏସବୁ ବାହାରୁ ସପ୍ଲାଏ ଆମର ଏଠି କେଉଁଠି ରହିବନି ସବୁ ବାହାରୁ ସପ୍ଲାଏ କଲିକତା ଦୀଘା ଫିଘା ସବୁ ସିଆଡ଼କୁ ଯିବ ସବୁ ଦିଗରେ ସବୁ ବଡ଼ ପାମ୍ପଲେଟ୍ ପୁରା ରୂପଚାନ୍ଦି ଭଳିଆ ଦେଖାଉଛି ହେଲେ କିନ୍ତୁ ଏ ପାମ୍ପଲେଟ୍ ଇଏ ସବୁ ଦାମିକିଆ ମାଛ ଇଏ ରେଟ୍ ସବୁ 700 ଉପରେ ସବୁ ମାଛ ଆମେ ପଚାରୁଥିଲୁ ତାଙ୍କୁ ଆମେ ଏ ରେଟ୍ କି ଭାଇ କେତେ ହେବ ଆମେ ନେଇପାରିବୁ ଖୋଲା ନା ସେମିତି ନେଇ ହେବନି ରେଟ୍ 700 ଟଙ୍କା ବରଫ ବି ଆସିଗଲାଣି ବହୁତ ବୋଟ୍ ଏବେ ବି ଯିବ। ଆଉ ଇଏ ଦେଖନ୍ତୁ ଏଇ ସବୁ ପାମ୍ପଲେଟ୍ ସବୁ ମାଛ ସବୁ ପୁରଉଛନ୍ତି ପାମ୍ପଲେଟ୍ ମାଛ ଦେଖିପାରୁଥିବେ ତ ଆପଣ ମାନେ ଆଉ ଗୋଟେ କଥା ସେଠି ଜଣେ ସେଇଠି ବୋଟ୍ ପାଖକୁ ଗୋଟେ ବଡ଼ ପାମ୍ପଲେଟ୍ଟା ପୁରଉଥିଲା ତଳକୁ ଗଳି ପଡ଼ିଲା ପାଣି ତଳକୁ ମୁଣ୍ଡରେ ହାତ ଦେଲା ଗଲା ବଢ଼ିଆ ବଡ଼ ମାଛଟା ଦେଖିପାରୁଥିବେ କେଡ଼େ କେଡ଼େ ମାଛ ସବୁ କେଜିଏ 500 ଉପରେ 700 800 ଉପରେ ହେବ ମାଛ ପୁରା ଦେଖିପାରୁଥିବେ ଏରିଆ ମସ୍ତ ଏରିଆ ଆଉ ବଢ଼ିଆ ମାନେ ଜଳବାୟୁଟା ଏଠି ଟିକେ ଭଲ ପୁରା ଥଣ୍ଡା ଲାଗିବ ବଢ଼ିଆ ବହୁତ ଆପଣଙ୍କୁ ଭଲ ଲାଗିବ ଏମିତି ଏତିକି ଗ୍ୟାରେଣ୍ଟି ଦେଉଛି ବହୁତ ସୁନ୍ଦର ଥରେ ଆସନ୍ତୁ ଆସିଲେ ସିନା ଜାଣିବେ କେମିତି କ'ଣ ଦୃଶ୍ୟ ଯିଏ ଆମ ପାରାଦ୍ୱୀପ ଏରିଆ ଛୁଆ ତ ସବୁ ଯାଇଥିବେ ଯେମିତି ହେଲେ ବୁଲି ପଡ଼ି ଆସିଥିବେ
ଆମେ ଏବେ ଯାଉଛୁ ନେହୁରୁ ବଙ୍ଗଳା, ଯେଉଁଥିପାଇଁ ଆମେ ଆସିଛୁ ପାରାଦ୍ୱୀପ ନେହୁରୁ ବଙ୍ଗଳା। ଏବେ ଯାଉଛୁ ସେଇ ନେହୁରୁ ବଙ୍ଗଳା କତିକି ଯାଉଛୁ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଭିତରକୁ ଆମେ ଯାଉଛୁ, ନେହୁରୁ ବଙ୍ଗଳା ଏଣ୍ଟ୍ରି ଆମେ କଲୁ। ସବୁ ଆମେ ଦେଖେଇବୁ ଗୋଟା ଗୋଟାକିରି। ଏଇ ହେଉଛି ନେହୁରୁ ବଙ୍ଗଳା, ଇଏ ଖରାପ ହେଇଗଲାଣି। ଇଏ ଆଉ ସେ ବିଲ୍ଡିଂ ଆଉ କାମ କରୁନି। ମାନେ ଯେତେବେଳେ ନେହୁରୁଙ୍କ ଅମଳରେ ସେ ବଙ୍ଗଳା ହେଇଥିଲା, ନେହୁରୁଙ୍କ ବଙ୍ଗଳା ସେଇଠି ପୁରା ନାଗିଛି, ପୁରା ସମୁଦ୍ର କୂଳ ଦେଖନ୍ତୁ। ତା ଭ୍ୟୁ ବି ଆମେ ଦେଖିବୁ, ସମୁଦ୍ର ଦେଖାଗଲାଣି। ଆଉ ପଥର ବନ୍ଧ ଦେଖିପାରୁଥିବେ, ନେହୁରୁ ବଙ୍ଗଳା ପଥର ବନ୍ଧ ଦେଖିପାରୁଥିବେ। ଏଇ ହେଉଛି ନେହୁରୁ ବଙ୍ଗଳାକୁ କହନ୍ତି। ଇଏ ଆସି ଭାଙ୍ଗିଗଲାଣି, ଖରାପ ହେଇଗଲାଣି। ଆଉ କିଛି ଦିନ ପରେ ଗଳି ପଡ଼ିବ ସବୁ, ଲୁଣିଆ ହେବ ଆଜି, କିଛି ଆଉ ନାହିଁ ଅବସ୍ଥାରେ, ସବୁ ଖରାପ ହେଇଯାଇଛି। ସବୁ ପଥର ସ୍ପର ପଥର ବନ୍ଧ ହେଇଛି। ନେହୁରୁ ମସିହାକୁ ନେହୁରୁ ବଙ୍ଗଳା କହନ୍ତି। ନେହୁରୁ ଆସି ସେ ବଙ୍ଗଳାରେ ରହିଥିଲେ, ସେଇଥିପାଇଁ ନେହୁରୁ ବଙ୍ଗଳା, ନେହୁରୁ ବଙ୍ଗଳା। ଆଉ କିଛି ଲୋକ ବି କହନ୍ତି ପଥର ବନ୍ଧ ବି କହନ୍ତି। ଆପଣମାନଙ୍କୁ ପୁରା ଭ୍ୟୁ ଦେଖିବାକୁ ପୁରା ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ଖୁସି ଲାଗିବ। ଆହୁରି ଅଛି ଆଗକୁ ଗୋଟେ ମିନି ପାର୍କ, ଯେଉଁଠି ବହୁତ ଏଇଟା ପର୍ଯ୍ୟଟନ ସ୍ଥଳୀରେ ଗୋଟେ କ'ଣ ହେଲାଣି। ଶୀତ ଦିନେ ଆସିବେ ଜାଗା ପାଇବେନି ଆପଣ, ଏତେ ମାତ୍ରାରେ ଲୋକ ହେଇଥିବେ। ସବୁ ସେ ଏରିଆରେ ସବୁଆଡ଼େ ଫିଷ୍ଟ ହେଉଥିବ ଏଠି। ଏବେ ତ ଆସି ଖରା ଦିନ ହେଇଗଲାଣି, ଶୀତ ଦିନରେ ଆସିବେ ଆପଣ ଦେଖିପାରିବେ। ବହୁତ ଭଲ ଲାଗିବ ଆପଣଙ୍କୁ। ପଥର ବନ୍ଧରେ ଆପଣ ଆସିବେ, ପୁରା ଫିଷ୍ଟ କରିକି ଯେମିତି ହେଲେ ଖାଇ ପିଇକି ପୁରା ଶାନ୍ତିରେ ପୁରା ଆପଣମାନେ ଯିବେ। ପୁରା ବହୁତ ମଜା ଲାଗିବ। କିନ୍ତୁ ଏତିକି, ଏ ଜାଗାଟା ପର୍ଯ୍ୟଟନ ସ୍ଥଳୀ। ଆଜି ରବିବାର, ପୁଣି ଆଜି ସଣ୍ଡେ ଅଛି, ମାନେ ବହୁତ ଲୋକ ଭିଡ଼ ବି ଅଛନ୍ତି। ଆଗକୁ ଦେଖିବେ କେତେ ଗାଡ଼ି ଫାଡ଼ି ସବୁ ଥୁଆ ହେଇଥିବ। ଆମେ ଏ ପଥର ବନ୍ଧ କରେ କରେ ଯାଉ, ସେଥିପାଇଁ ଲୋକ ଏତେ ନାହାନ୍ତି। ଆଗକୁ ଆଉ ଟିକେ ଗଲେ ଦେଖିପାରୁଥିବେ, ଏବେ ଧୀରେ ଧୀରେ ଲୋକ ଆସି ଦେଖାଯିବେଣି ଆପଣ। ବହୁତ କାର ଫାର ଆସି ସବୁ ଲାଗିଥିବ, ବହୁତ ଲୋକ ଅଛନ୍ତି ଏଠି, ବହୁତ ଲୋକ ଆଉଛନ୍ତି। ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ନେହୁରୁ ବଙ୍ଗଳା। ଦେଖିପାରୁଥିବେ ଗାଡ଼ି ଫାଡ଼ି କେତେ ଜୋରେ। ବହୁତ ଭଲ ଲାଗିବ ଆପଣଙ୍କୁ ବୁଲିକି ଦେଖିବେ। ଏଠି ବହୁତ ଫିଷ୍ଟ ସବୁ, ମାନେ ଭ୍ୟୁ ଅଗଲା ପ୍ରକାର ଆସିବ ଆପଣଙ୍କର, ଦେଖିବେ ମଜା ଲାଗିବ ବହୁତ। ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ପର୍ଯ୍ୟଟନ, ମାନେ ଲୋକ ବହୁତ ଆସିଛନ୍ତି ଦେଖିବାକୁ। ତାହେଲେ ଦେଖି ଚାହିଁ ଟିକେ ଯିବ, ପଥର ଗୋଡ଼ ଅନବାଲାନ୍ସ ହେଲେ ମାଡ଼ ଫାଡ଼ ହେଇଯିବ। ଟିକେ ଦେଖି ଚାହିଁ ବୁଲିବି, ପୁରା ଭ୍ୟୁ ଦେଖିପାରୁଥିବେ। ପୁରା ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଶାନ୍ତି ବି ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଲାଗିବ। ଆପଣ କେବେ ବି ଆସିକି ବୁଲିକି ଯାଆନ୍ତୁ, ଦେଖିପାରୁଥିବେ। ବହୁତ ସୁନ୍ଦର ଏରିଆ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ କ'ଣ, ନେହୁରୁ ବଙ୍ଗଳା, ନେହୁରୁ ବଙ୍ଗଳା ପଥର ବନ୍ଧ। ସେଠି ଅଛି ପାର୍କ, ଅଛି ଫିଷ୍ଟ କରିବାକୁ ଅଛି। ଏଇ ଯେଉଁ ଘର ଦେଖୁଛନ୍ତି, ଏଇଠୁ ସବୁ ଜିନିଷ ଗୁଡ଼ା ନେଇ ଫିଷ୍ଟ କରିପାରିବେ। ଆଭେଲେବୁଲ୍ ଆଙ୍କମାନଙ୍କ ପାଖରେ ଜିନିଷ ଗୁଡ଼ା ରହୁଛି। ଫିଷ୍ଟ ଯେତେବେଳେ କରିବେ, ଆସିବାକୁ ଇଚ୍ଛା ହେବ ଫିଷ୍ଟ କରିବାକୁ, ଏଇଠିକି ଆସିବେ, ଫିଷ୍ଟ କରିପାରିବେ। ବହୁତ ମଜା ନେବେ, କିଛି ନାହିଁ।